2 ବର୍ଷ ପାଖାପାଖି ସମୟ ଗଲାଣି। ଏ କରୋନା କଟକଣାରେ ଜୀବନ ଜୀବିକା ଅନେକ ପ୍ରଭାବିତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ଏ କରୋନା ମାଡ଼ରେ ସବୁ କ୍ଷେତ୍ର ବର୍ତ୍ତମାନ ଅର୍ଥନୈତିକ ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଛି। ଯଦି ଦେଖିବା ମୂର୍ତ୍ତି କାରିଗର କଥା, ମୂର୍ତ୍ତି କାରିଗର ମଧ୍ୟ 2 ବର୍ଷ ଧରି ନିଜର ଜୀବନ ଜୀବିକାକୁ ନେଇକି ଦୋଛକିରେ ଅଛନ୍ତି। ଦେଖିବା ଯଦି ଜଟଣୀ ଓଡ଼ିଶା ପ୍ରସିଦ୍ଧ ହୋଇ ଜଟଣୀ ଗଣେଶ ପୂଜା କଥା, ଗଣେଶ ପୂଜାରେ ଜଟଣୀ ସହର ଦୀର୍ଘ 11 ଦିନ ଧରି ଦୁଲିକି ଉଠେ। ଆଉ ଆଖପାଖ ଅଞ୍ଚଳ କୁହନ୍ତୁ, ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଲୋକ ଏଠାକୁ ଆସିଥାନ୍ତି, ଆଉ ଏଇ ଯେଉଁ ସୁନାମଧନ୍ୟ ଜଟଣୀ ଗଣେଶ ପୂଜାକୁ ଉପଭୋଗ କରି ଯାଇଥାନ୍ତି। ମାତ୍ର 2 ବର୍ଷ ହେଲାଣି ସରକାରଙ୍କ କରୋନା କଟକଣା ଭିତରେ ଏ ପୂଜାକୁ ସ୍ୱଳ୍ପ ଲୋକ ମଧ୍ୟରେ ସ୍ୱଳ୍ପ ଉଚ୍ଚତା ବିକରେ ଏ ମୂର୍ତ୍ତିକୁ ନିର୍ମାଣ କରୁଛନ୍ତି କାରିଗର। ଆମେ ବର୍ତ୍ତମାନ ଅଛୁ ଜଟଣୀ ସହର ଖୁଦିଆରୀ ବଜାର ହରିହର କ୍ଲବ ପରିସରରେ, ଯେଉଁଠାରେ ବେଙ୍ଗଲୀ ମିସ୍ତ୍ରୀମାନେ ଦୀର୍ଘ 50 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ଏଠାରେ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ, ମୂର୍ତ୍ତି କାରିଗରମାନେ 50 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ମୂର୍ତ୍ତି ଏତେ ନିର୍ମାଣ କରୁଛନ୍ତି। କିନ୍ତୁ ଚଳିତ ବର୍ଷ 2 ବର୍ଷ ଭିତରେ ଏ କରୋନା କଟକଣା ଭିତରେ ଏମାନେ ଜୀବନ ଜୀବିକା ନେଇ ଦୋଛକିରେ ଅଛନ୍ତି। ଆଉ ସେଭଳିଆ ସ୍ୱଳ୍ପ ରୋଜଗାର ରହୁଛି, ମୂର୍ତ୍ତିର ଉଚ୍ଚତା ବି ସରକାର କମେଇଛନ୍ତି, ଆଉ ପୂଜାରେ ବି ସେମିତି ଜାକଜମକ ନାହିଁ, ଆଉ ସେମିତି ବି ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଏ ନାହିଁ। ସେଥିପାଇଁ ଅନେକ ଘାଟରେ ଶୋଉଛନ୍ତି ସେମାନେ। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ପ୍ରଥମେ ଏ ଜଟଣୀ ଅଞ୍ଚଳକୁ ଆସି ଏ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଆପଣ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି 2 ବର୍ଷ ହେଲାଣି କରୋନା କଟକଣା ଭିତରେ ମୂର୍ତ୍ତି କାରିଗର କେମିତି ଅବସ୍ଥାରେ ଅଛନ୍ତି, ଆଉ ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ ଅବସ୍ଥା କ'ଣ ରହିଛି? ଅବସ୍ଥା ଖୁବ୍ ଖରାପ ରହୁଛି, କାହିଁକିନା 2 ବର୍ଷର ଖୁବ୍ ପରିବାର ଚଳିବାକୁ କଷ୍ଟ ହେଉଛି। ତ ଏ ବର୍ଷ 10-15 ମାତ୍ର କାମ ଷ୍ଟାର୍ଟ କରୁଛି, ଏତେ ଆଉ କେତେ ମୂର୍ତ୍ତି କରିବ, 4 ଫୁଟ ମୂର୍ତ୍ତି ଆଉ କେତେ କରିବ, ଯେଠି ଏତେ ଲୋକକୁ ଆଜି ମାନେ 12-14 ପରିବାର ଚଳିଥାନ୍ତ, ବିଲକୁଲ ତା ଜାଗେ 3-4 ଜଣ ମିସ୍ତ୍ରୀ, ଆଉ ବହୁତ ଘାଟା ଚାଲିଛି। ଆର୍ ମୂର୍ତ୍ତିଓ ସେମିତି ହେଇନି, 4 ଫୁଟ ମୂର୍ତ୍ତି, ଏଇ ଅଳ୍ପ ଦିନ ଭିତରେ କେତେଟା ଆଉ ମୂର୍ତ୍ତି କରିବା, କେତେ ପରିବାର ଚଳିବ। 2 ବର୍ଷ ପୂର୍ବରୁ ଭଲ ହିଁ ଚାଲୁଥିଲା, ଏଇ 2 ବର୍ଷର ପୁରା ଏକବାର ଘାଟା, ଗଲା ବର୍ଷ ତ ହେଇନି, ଆର୍ ଏ ବର୍ଷ ଯେ ଏଇ ଅଳ୍ପ ଆଜି 15 ଦିନ ମାତ୍ର କାମ ଚାଲିଛି। ସରକାର ତ ପର 2 ବର୍ଷ ତ କରୋନା ସେମିତି ଚାଲିଛି, ଆଉ ଯେ କେତେ ଦିନ ଚଳିବ ସେଟା ଆଉ କହି ହେଉନି, ପରିସ୍ଥିତି ପୁରା ଖରାପ ଚାଲିଛି। ମୁଁ ନିର୍ମାଣ କରିଛି ଆଜି 51 ବର୍ଷ। ବିଭିନ୍ନ ଜାଗାରେ ମୂର୍ତ୍ତି ଯାଏ, ମୂର୍ତ୍ତି ସେତେବେଳେ 10 ଫୁଟ 12 ଫୁଟ ଏମିତି ମୂର୍ତ୍ତି ହୁଏ, ଛୋଟ ସଂଖ୍ୟା ସେ ନିମ୍ନ ସଂଖ୍ୟା 3 ଫୁଟରୁ ଏଇରକମ ଆରମ୍ଭ। ଆର୍ ଏବେ ତ ମୂର୍ତ୍ତି ଆଉ ନାହିଁ, ଏଇ ତ ମାତ୍ର ତ 15-25-30 ମୂର୍ତ୍ତି ହେବ, ଏର ଅଧିକା ହେଇପାରିବନି, ଟାଇମ୍ ସର୍ଟେଜ୍ ଜଣ ଆଉ କାମ କରି ହେଉନି। ଏଇନା 3 ଜଣ ଅଛି, 3 ଜଣ ହେଇପାରେ, ପୂର୍ବରୁ ଥିଲେ 10-12 ଜଣ କାମ କରୁଥିଲେ, ଆମେ ଆଲୋଚନା କରୁଥିଲୁ ଜଣେ ବରିଷ୍ଠ ମୂର୍ତ୍ତି କାରିଗର ସହିତ ଆଲୋଚନା କରୁଥିଲେ, ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାରଣ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା କରୋନା ମାଡ଼ରେ 2 ବର୍ଷ ଫିକା ପଡ଼ିଲାଣି ମୂର୍ତ୍ତି କାରିଗର, 2ଟି କଥା ଦେଖିଲେ ଆପଣ କେମିତି ତାକୁ ଦେଖୁଛନ୍ତି? ହଁ, ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ଜଟଣୀ କହିଲେ ଓଡ଼ିଶାର ମୁମ୍ବାଇ ବୋଲି ବୁଝେ, ଜଟଣୀ କେତୋଟି ପରିଚୟ ଭିତରୁ ଗଣେଶ ପୂଜା ହେଉଛି ପ୍ରଥମ ତା'ର ପରିଚୟ, ଏବଂ ବର୍ତ୍ତମାନ କ'ଣ ହେଇଛି ନା, ବିଗତ 2 ବର୍ଷ ହେଲା ପୁରା ଏକ ପ୍ରକାର ପୂଜା ଠପ୍ କହିଲେ ଚଳେ, ମାନେ ରୁଦ୍ଧ ଦ୍ୱାର ଭିତରେ ପୂଜା ହେବ, 4 ଫୁଟରୁ କମ୍ ପୂଜା କେହି ଆସିବେ ନାହିଁ। କ'ଣ ଏ ତ ଜୀବନ ଜୀବିକାର କଥା, ଏପଟେ ମାନେ ଜୀବନର କଥା, ସେ ଦେଖିଲେ ଏ ବର୍ଷ ଯେଉଁ କୋହଳ କରାଯାଇଥିଲା, ଆମେ ଆଶା ରଖିଥିଲୁ ଜଟଣୀବାସୀ ନିଶ୍ଚିତ ଭାବେ ପୂଜା ପାଇଁ କିଛି କୋହଳ କରିବେ, କିଛି ନହେଲେ ଆମର ଯେମିତି ସାଜସଜା ହେଉଥିଲା ସେଇଆ ହେଇଥାନ୍ତା, ମୂର୍ତ୍ତି ଯେମିତି ଥିଲା ସେଇଆ ହେଇଥାନ୍ତା। ଆମେ ଏ ଯେଉଁ ଦୂରଦର୍ଶନ ମାଧ୍ୟମରେ ହେଉ ବା ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହେଉ, ଲୋକମାନେ ଘରେ ବସି ଦେଖିପାରିଥାନ୍ତେ, ଏଇଟା ହେଉଛି ଲୋକମାନଙ୍କର ଭାବାବେଗର କଥା। ଜଟଣୀ କହିଲେ ଗଣେଶ ପୂଜା, ଆଉ ତାକୁ ସମ୍ପୂର୍ଣ୍ଣ ସରକାର ବନ୍ଦ କରିଦେଲେ ସେଇଟା ଟିକିଏ ଜଟଣୀ ଏବଂ ଆଖପାଖି ଯେଉଁ ଓଡ଼ିଶାବାସୀଙ୍କ ମନରେ ଟିକିଏ କ୍ଷୋଭ ଟିକିଏ ଆସିଛି, କ'ଣ କରିବା, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବାକୁ ପଡ଼ିବ, ଆଉ ସେଇଠି ଟିକିଏ ଆମର ଟିକିଏ ଦୁଃଖ ରହିଗଲା। ଯଦି ଗଣେଶ ମୂର୍ତ୍ତି ବଡ଼ ହେଇଥାନ୍ତେ ଏବଂ ସାଜସଜାକୁ ପରମିଶନ ଦେଇଥାନ୍ତେ, ଭକ୍ତମାନେ ଆସିନଥାନ୍ତେ, ଘରେ ରହିକରି ସେ ଦେଖିଥାନ୍ତେ, ତାହେଲେ ଏପଟେ ମୂର୍ତ୍ତି କାରିଗର ଚଳିଥାନ୍ତେ ଏବଂ ସମସ୍ତଙ୍କର ଯେଉଁ ଭାବାବେଗ ବା ଯେଉଁ ଧାର୍ମିକ ଭାବନା ଆଘାତ ହେଇନଥାନ୍ତା।
स्थानीय बासिंदा आलोचना करवा ओडिशा प्रसिद्ध जटणी गणेश पूजा 11 दिन धरी जटणी सहर लोकारण्य हो पड़े नानादी प्रकार मनोरंजन एटे कराए बर्तमान स्थिति कौन दुई वर्ष कोरोना कटक केमी भाव देखुं पूजा को दु वर्ष होगा जो कोविड ये जो जटणी अंधकार हो जा तेणु बेमारी जो करोना जो आम सरकार गाइडलाइन आम आलोचना करुले स्थानीय बासिंदा सहित रही है जो भाव जटणी ओडिशा प्रसिद्ध गणेश पूजा द्वितीय मुंबई भले परिगणित होता है जो भाई आशा रखी थे दुई वर्ष कोरोना कटक भितर सीमित लोकों भितर सीमित उच्चता मूर्ति भितर ए पूजा करशा करवा महाप्रभु जगन्नाथ फल चलित बर्ष पुणी ए करोनार माड़ नथिबा कि करोनार आतंक नथिले चलित बर्ष पुणी ए जटणी गणेश पूजा दुलुकिबो जटणी सहर पुणी लोकारण्य होउटिबो आ मनोरंजन खुराक सठिक जोगाइबो खोर्धा जटणी कैमरा पर्सन दिलीप संग्राम मतंग रिपोर्ट अर्गस न्यूज़।